କବି ସୂର୍ଯ୍ୟ ବଳଦେବ ରଥ। ଆଜ୍ଞା ଯେତେବେଳେ ଗଜପତି ମହାରାଜଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଏମିତି କେତେ ଦିନ ବିତିଗଲା, ମହାରାଜଙ୍କୁ ଆଉ ଦର୍ଶନ କରିପାରିଲେ ନାହିଁ। ପରିଶେଷରେ କବି ବଳଦେବ ରଥ ଯେତେବେଳେ ଜଗନ୍ନାଥ ମନ୍ଦିରର 22 ପାବଚ ତଳେ ଠିଆ ହୋଇ ଗୋଟିଏ ପଦ ଜଗନ୍ନାଥଙ୍କୁ ଜଣାଣ କରିଥିଲେ, ଜଣାଣ କରିନଥିଲେ ଯେ କି ଆତ୍ମାକୁ ବାଧିବା ଯୋଗୁ ଭଗବାନଙ୍କୁ ଗାଳି ମଧ୍ୟ ଦେଇଥିଲେ। କେତେ ସୁନ୍ଦର ଭାବରେ ଲେଖିଛନ୍ତି କବି ବଳଦେବ ରଥ, ଯାହାକୁ କହନ୍ତି ସର୍ପ ଜଣାଣ, ଅତି ସୁନ୍ଦର ପଦ। ବାଧିଲା ଜାଣି କ୍ଷମା କରନ ଭିଲେ ରମା ରମଣ ଦଣ୍ଡେ ଦିଅ କାଳି ତୁମ୍ଭଙ୍କୁ ଜଗନ୍ନାଥ ଯେତେବେଳେ କବି ବଳଦେବ ରଥ ଭଗବାନଙ୍କ ଠାରେ ଜଣାଣ କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସେବକ ପରିହାରୀ ମାନେ ଗଜପତି ମହାରାଜଙ୍କ ନିକଟରେ ଖବର ଦେଇଥିଲେ। ଏଇ ପଦ ଗୁଡିକ ରାଜାଙ୍କର ହୃଦୟକୁ ସ୍ପର୍ଶ କରିଥିଲା। ସେହିଦିନ କବି ବଳଦେବ ରଥଙ୍କୁ ସେଇଠି ଗୋଟିଏ ଉପାଧି ମିଳିଥିଲା, ଯାହାର ନାମ ହଉଛି ସୂର୍ଯ୍ୟ ଉପାଧି। ତେଣୁ କବି ବଳଦେବ ରଥଙ୍କର ନାମ ହେଲା କବି ସୂର୍ଯ୍ୟ ବଳଦେବ ରଥ।